ଆଡ଼େ ଲାଗିଛି ଲଗେଇଛି ନାଇଁ ମୁଁ ତାକୁ କେ ଲଗେଇ ଦେଇଛି ପରେ ସେ ତଳପଟୁ ଲଗେଇଥିବ ଯଦି ହେଲୋ ବାପା ସେ ଫାୟାର ଷ୍ଟେସନ ନମ୍ବର ଗୋଟେ ଫୋନ୍ କଲୁ ଏଇ ନିଆଁ ଲାଗିଯାଇଛି ବାହୁଟୁ ବୁଦାରି କେ ଲଗେଇ ଦେଇଛି ଆମ ଏଇ ଯେଉଁ ସିଟି ସ୍କୁଲ ନାଁ କହୁଛି ସେଠୁ କଲ୍ କହିବି ଯେ ସେ ଜଲ୍ଦି କହେ ବାହୁଟୁ ବୁଦାରି ନିଆଁ ଲାଗିଯାଇଛି ତ ସିଟି ସ୍କୁଲ ବାହୁଟୁ ବୁଦାରି କହିଦେବୁ ଆରେ ପି